ସୃଷ୍ଟିରେ ସବୁକିଛି ସୁନ୍ଦର, ଅସୁନ୍ଦର କେବଳ ମଣିଷର ମନ ଆଉ ମାନସିକତା। ସଂସାରରେ ସବୁଠାରୁ ବଡ଼ ରୋଗ ହେଉଛି ଚିନ୍ତା, ଯାହା ମଣିଷକୁ ଜିଅନ୍ତା ଜାଳି ଦେଇଥାଏ। ଧର୍ମ କେବଳ ଏକମାତ୍ର ସ୍ଥାୟୀ ଅଟେ, ଅଟଳ, ଅବିଚଳ, ଯେହେତୁ ଧର୍ମ ସତ୍ୟ ଉପରେ ଆଧାରିତ। ନିଜର ଦୋଷକୁ ଲୁଚେଇ ଅନ୍ୟକୁ ବଦନାମ କରିବା ମଣିଷର ଜନ୍ମଗତ ଅଭ୍ୟାସ। ତ ଫ୍ରେଣ୍ଡସ୍, ଆଜି କିଛିଟା ଅନ୍ୟ ଚିନ୍ତା ଆଣିଛି। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ କରିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇ ଦୁଇଟି ଜିନିଷ ଆପଣଙ୍କ ବିଷୟରେ ବହୁତ କିଛି କହିଦିଏ। ପାଖରେ କିଛି ନଥିବା ସମୟରେ ଆପଣଙ୍କ ଧୈର୍ଯ୍ୟ, ପାଖରେ ସବୁକିଛି ଥିବା ସମୟରେ ଆପଣଙ୍କ ଚିନ୍ତାଧାରା। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖାଇ ଦିଅ। ଅଭିମାନ କର ନାହିଁ, ସହିଯାଅ। ଗାଳି କର ନାହିଁ, ବୁଝେଇ ଦିଅ। ଏହା ହେଉଛି ଗୋଟେ ସୁନ୍ଦର ସ୍ୱଭାବର ଲକ୍ଷଣ। କହିବା ଲୋକଟା ବଡ଼ ହୁଏ ନାହିଁ, ସହିବା ଲୋକଟା ବଡ଼। ସହିବା ଲୋକଟା ସଦା ହସୁଥାଏ, ଆସିଲେ ବି ଯେତେ ଝଡ଼। ନିଜର ଦୁଃଖ ପାଇଁ କେବେ ବି ସଂସାରକୁ ଦୋଷ ଦିଅନ୍ତୁ ନାହିଁ, ନିଜର ମନକୁ ବୁଝାନ୍ତୁ। କାହିଁକି ନା ଆପଣଙ୍କ ମନର ପରିବର୍ତ୍ତନ ହିଁ ଆପଣଙ୍କର ଦୁଃଖର ଅନ୍ତ କରିପାରିବ। ଅତୀତକୁ ଗ୍ରହଣ କରନ୍ତୁ, ବର୍ତ୍ତମାନକୁ ପରିଚାଳନା କରନ୍ତୁ, ଭବିଷ୍ୟତ ଆଡ଼କୁ କଠିନ ପରିଶ୍ରମ କରନ୍ତୁ। ଏହା ହେଲା ଜୀବନର ଲକ୍ଷ୍ୟ। ଭଲ ସମୟଟା ମିଳିଯିବା ଯଦି, ହାତଛଡ଼ା କର ନାହିଁ। ସମ୍ପୂର୍ଣ୍ଣ ଖୁସି ଆନନ୍ଦରେ ରୁହ, ସଦା ଏ ରହିବ ନାହିଁ। ଜୀବନ ସ୍ୱଳ୍ପ ସମୟ, ଆନନ୍ଦରେ ଜୀବନ ଜୀଇବା ପ୍ରଣାଳୀ ସହଜରେ ଶିଖି ନିଅ। ଦୁନିଆରେ ଯେତେ ତୀର୍ଥ ବୁଲିଲେ ଆଉ ଯେତେ ଓଷା କଲେ ବି ବାପା ଆଉ ମାଆଙ୍କ ସେବାଠାରୁ ଆଉ କିଛି ସେବା ବଡ଼ ନୁହେଁ। ଚୁପ୍ ରହିବା ବ୍ୟକ୍ତି କମଜୋର ନୁହେଁ, ତାଙ୍କର ଧୈର୍ଯ୍ୟର ପରିଚୟ ଦେଇଥାଏ। ନଚେତ୍ ଯାହାକୁ ସହିବା ଆସେ, ତାକୁ ମଧ୍ୟ କହିବା ଆସେ। ଜୀବନରେ କାହାକୁ କନ୍ଦେଇକି ଦାନ ଧର୍ମ କଲେ କିଛି ଲାଭ ମିଳେ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିବ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ଲୋକ କହନ୍ତି, ମୁଁ କ'ଣ କରିବି? ମୁଁ କିଛି କରିପାରୁନି। ମୋର କେହି ସାହାରା ନାହାନ୍ତି। କିନ୍ତୁ ମନେ ରଖନ୍ତୁ, ବେସାହାରା ଲୋକ ହିଁ ସବୁବେଳେ ଇତିହାସ ରଚନ୍ତି। ହଁ ଫ୍ରେଣ୍ଡସ୍, ସବୁବେଳେ ଇତିହାସ ରଚିଥିବା ଲୋକ ସିଏ ହିଁ ବେସାହାରା ହୋଇଥାଏ। ଏ ସଂସାରରେ କିଛି ଭାଙ୍ଗୁ କି ନ ଭାଙ୍ଗୁ, କିନ୍ତୁ ସମସ୍ତଙ୍କ ଅହଙ୍କାର ଦିନେ ନା ଦିନେ ନିଶ୍ଚିନ୍ତ ଭାଙ୍ଗିବ। ଏଇଟା ଆଗରୁ ରହିଆସିଛି ଓ ଯୁଗେ ଯୁଗେ ରହିବ ମଧ୍ୟ। ସେଥିପାଇଁ ଜୀବନରେ କେବେ ବି ଅହଙ୍କାର କରନ୍ତୁ ନାହିଁ। ଭଗବାନ କାହାର ଅହଙ୍କାର ଆଜି ପର୍ଯ୍ୟନ୍ତ ସହି ନାହାନ୍ତି। ଛାତକୁ ଚଢ଼ି ଗଲା ପରେ ସିଡ଼ିର ମହତ୍ତ୍ୱକୁ ଭୁଲି ଯାଉଥିବା ଲୋକ ହିଁ ସ୍ୱାର୍ଥପର। ସମ୍ପର୍କ ପାଇଁ ସେହି ମଣିଷ ଆଖିରୁ ଲୁହ ଝରେ, ଯିଏ ସମ୍ପର୍କ ମୂଲ୍ୟକୁ ଭଲ ଭାବରେ ବୁଝିଥାଏ। ଆଜିକାଲି ଦୁନିଆର ସମ୍ପର୍କ କ୍ଷଣସ୍ଥାୟୀ। ସ୍ୱାର୍ଥ ଥିଲେ ସମ୍ପର୍କ ରଖିବେ। ଜୀବନ ଆଉ ଯୌବନ କେବେ ଚିରସ୍ଥାୟୀ ନୁହନ୍ତି। ସମୟ ସହିତ ଦିନେ ନା ଦିନେ ଦୁହେଁ ହଜିଯାଇଥାନ୍ତି। ସେଥିପାଇଁ କେବେ ବି ଜୀବନକୁ ଆଉ ଯୌବନକୁ ଅହଙ୍କାର କି ଗର୍ବ କରିବେ ନାହିଁ। ସେ ଦିନେ ନା ଦିନେ ଆପେ ପଳେଇବ। ସେଥିପାଇଁ ଭଲ ମଣିଷଟା ହେବାକୁ ସବୁବେଳେ ଫ୍ରେଣ୍ଡସ୍ ମାନେ ଚେଷ୍ଟା କରିବେ। କଥାରେ ଅଛି, ନଈ ସରିଗଲେ ନାଉରିଆ କିଏ? ସ୍ୱାର୍ଥ ସରିଗଲେ ମଣିଷ କିଏ? ଆଜିକାଲି ଦୁନିଆରେ ଏହିପରି ଲୋକ ଅଛନ୍ତି, ସ୍ୱାର୍ଥ ପାଇଁ ସବୁ କରିବେ। ସ୍ୱାର୍ଥ ସରିଗଲେ ତୁ କିଏ ନା ମୁଁ କିଏ? ମନ୍ଦିରରେ ଶକ୍ତି ବା ଦେବତା ନଥାନ୍ତି, ଶକ୍ତି ଥାନ୍ତି ସବୁରି ଆତ୍ମା ଭିତରେ। ଆମେ ଯଦି ଜଣଙ୍କ ଆତ୍ମାକୁ ଚିହ୍ନିବା, ତାଠୁ ବଡ଼ ଆଉ କିଛି ନଥାଏ। ଜୀବନର ଲକ୍ଷ୍ୟ ମନ୍ଦ କାର୍ଯ୍ୟ ନୁହେଁ, ଭଲ କାମ ଓ ପରୋପକାର ଅଟେ। ଆମେ ଯଦି ପରୋପକାର କରିବା, ତାହେଲେ ଭଗବାନ ଆମକୁ ନିଶ୍ଚୟ ଉପକାର କରିବେ ଆମର। ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।